ଲୋକମାନେ କୌଣସି ସାମର୍ଥ୍ୟ ବା ବୁଦ୍ଧିର ଅଭାବ ଯୋଗୁଁ ବିଫଳ ହୁଅନ୍ତି ନାହିଁ, ବରଂ ପ୍ରକୃତର ଇଚ୍ଛାଶକ୍ତି, ଲକ୍ଷ୍ୟ, ପ୍ରତିବଦ୍ଧତା ଓ ଶୃଙ୍ଖଳାର ଅଭାବ ଯୋଗୁଁ ବିଫଳତା ହୋଇଥାନ୍ତି। ଯଦି ଆପଣ ଗୋଟେ ବର୍ଷ ପାଇଁ ଦୂରଦୃଷ୍ଟି ରଖୁଥାନ୍ତି, ତେବେ ଫୁଲ ଗଛ ଲଗାନ୍ତୁ। ଯଦି ଆପଣ 10 ବର୍ଷ ପାଇଁ ଦୂରଦୃଷ୍ଟି ରଖୁଛନ୍ତି, ତେବେ ଗଛ ଲଗାନ୍ତୁ। ଯଦି ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ଦୂରଦୃଷ୍ଟି ରଖିଛନ୍ତି, ତେବେ ଲୋକମାନଙ୍କର ବିକାଶ କରନ୍ତୁ। ମନେ ରଖନ୍ତୁ, ସଫଳ ବ୍ୟକ୍ତିମାନେ ଭିନ୍ନ କାମ କରନ୍ତି ନାହିଁ, ବରଂ ସେମାନେ କାମକୁ ଭିନ୍ନ ଢଙ୍ଗରେ କରିଥାନ୍ତି, ସେଥିପାଇଁ ସଫଳ ହୋଇଥାନ୍ତି। ରାସ୍ତା କଡ଼ରେ ଥିବା ଗଛରେ ଫଳଟିଏ ସମ୍ପୂର୍ଣ୍ଣ ଭାବେ ପାଚିଲା ପର୍ଯ୍ୟନ୍ତ ରହିପାରେ ନାହିଁ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଗୋଟିଏ ସଫଳତା ଅନ୍ୟ ଗୋଟିଏ ସଫଳତାର ବାଟ ଦେଖାଏ। ଦୁଃଖ, ଦରିଦ୍ର, ଯନ୍ତ୍ରଣା ଯେଉଁ ଲୋକମାନଙ୍କୁ ପାକଳ କରିଦେଇ ସାରିଛି, ସିଏ ସଫଳତାର ରାଜପଥରେ ଆଗେଇ ଯାଇପାରିବେ। ଦୁର୍ଭାଗ୍ୟକୁ ନିଜର ପ୍ରାରବ୍ଧ ଅର୍ଥାତ୍ ପୂର୍ବଜନ୍ମର କର୍ମଫଳ ବୋଲି ମାନି ନେଇ ଯେଉଁ ବ୍ୟକ୍ତି ଏହି ଜନ୍ମରେ କଠିନ ପରିଶ୍ରମ କରିନଥାଏ, ସେ କେବେ ବି ମନବାଞ୍ଛିତ ସଫଳତା ପାଇପାରିନଥାଏ। ଯଦି ଭଗବାନ ରାମଚନ୍ଦ୍ର ବନବାସ କାଳରେ ରାବଣ ଦ୍ୱାରା ଦେବୀ ସୀତାଙ୍କର ଅପହରଣକୁ ନିଜ ଭାଗ୍ୟ ଉପରେ ଛାଡ଼ି ଦେଇଥାନ୍ତେ ଏବଂ ଅନେକ ଦୂରରେ ଅବସ୍ଥିତ ଲଙ୍କା ପ୍ରଦେଶରେ ପହଞ୍ଚିବା ଅସମ୍ଭବ ବୋଲି ଭାବି ନେଇଥାନ୍ତେ, ସେ କେବେ ବି ମହାପରାକ୍ରମୀ ରାବଣର ବିନାଶ କରିପାରିନଥାନ୍ତେ। ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ସଂସ୍କୃତିରେ ଏହିଭଳି ଅନେକ ଉଦାହରଣ ଦେଖିବାକୁ ମିଳେ, ଯାହାଦ୍ୱାରା ପ୍ରମାଣିତ ହୁଏ ଯେ ଭାଗ୍ୟ ଉପରେ ନୁହେଁ, ବରଂ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ଭଗବାନ ବି ନିଶ୍ଚୟ ଆମକୁ ବନାଏ ସଫଳ। ସେଥିପାଇଁ ଜୀବନରେ ଅଭ୍ୟାସ ବହୁତ ଜରୁରୀ ଅଟେ। ଆପଣ ଆପଣଙ୍କ ଅଭ୍ୟାସକୁ ବଦଳାନ୍ତୁ। ଯେମିତି ଆପଣଙ୍କର ଅଭ୍ୟାସ, ସେମିତି ଆପଣଙ୍କର ଆଟିଟ୍ୟୁଡ୍। ସେଥିପାଇଁ ଜୀବନରେ ସବୁବେଳେ ଭଲ ଅଭ୍ୟାସ ବନାନ୍ତୁ। ଭଲ ଅଭ୍ୟାସ ବନେଇବାକୁ ଆମକୁ ପଡ଼ିଥାଏ, କିନ୍ତୁ ଖରାପ ଅଭ୍ୟାସ ଆପେ ଆପେ ବନିଯାଏ। ଭଲ ବହି ପଢ଼ନ୍ତୁ, ଭଲ ଲୋକମାନଙ୍କ ସହିତ ମିଶନ୍ତୁ, ଭଲ ଫିଲ୍ମ ଦେଖନ୍ତୁ, ସବୁବେଳେ ସକାଳୁ ଜଲ୍ଦି ଉଠନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଆଉ ବହୁତ ପରିଶ୍ରମ କରନ୍ତୁ। ଯଦି ଆପଣଙ୍କ ପରିଶ୍ରମ ଠିକ୍ ବାଟରେ ଯାଇଥିବ, ଏ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେ ଆପଣଙ୍କୁ ଅସଫଳ ବନେଇ ଦେବ। ଲୋକେ ଆମକୁ ସେତେ ଯାଏଁ ଧୋକା ଦିଅନ୍ତି, ଯେତେ ଯାଏଁ ଆମେ ତାଙ୍କୁ ଧୋକା ଦେବା ପାଇଁ ମୌକା ଦେଇଥାଉ। ଜୀବନରେ ସବୁ ମଣିଷ ସାଙ୍ଗ ବା ସମ୍ପର୍କୀୟ ହୋଇ ଆସିନଥାନ୍ତି। କିଛି ମଣିଷ ବହୁତ କିଛି ଶିକ୍ଷା ଦେବା ପାଇଁ ମଧ୍ୟ ଆସିଥାନ୍ତି। ଯଦି ଆପଣ ଜୀବନରେ କିଛି ହାସଲ କରିବା ପାଇଁ ଚାହାନ୍ତି, ତେବେ ଏମିତି କିଛି କରନ୍ତୁ, ଲୋକେ ଆପଣଙ୍କୁ ଫେସବୁକରେ ନୁହଁ, ଗୁଗଲରେ ଖୋଜିବା ପାଇଁ ବାଧ୍ୟ ହେବେ। ଅନ୍ୟକୁ ଶୋଇଥିବାର ଦେଖି ଯିଏ ଆଗେ ଉଠି ପଡ଼ିଥାଏ, ସିଏ ସବୁବେଳେ ଅନ୍ୟ ଉପରେ ରାଜ କରିଥାଏ।